କେମିତି ଭାରତର ଜଣେ ପ୍ରଧାନମନ୍ତ୍ରୀ ଜଣେ କୃଷକର ବେଶରେ ପୋଲିସ ଷ୍ଟେସନ ପହଞ୍ଚିଗଲେ ଏବଂ ତାହାପରେ କ'ଣ ହେଲା ପୋଲିସ ବାଲାଙ୍କ ସହିତ, ଚାଲନ୍ତୁ ଜାଣିବା। ଦେଖନ୍ତୁ, କଥା ହେଉଛି 1979 ମସିହାର, ଯେତେବେଳେ ଉତ୍ତରପ୍ରଦେଶର ଉସ୍ରାହାରପୁର ପୋଲିସ ଷ୍ଟେସନରେ ଛିଣ୍ଡା ଛିଣ୍ଡି କପଡ଼ା ପିନ୍ଧିକରି ଜଣେ ଲୋକ ନିଜ ବଳଦ ହଜିଯିବାର କମ୍ପ୍ଲେନ ନେଇକରି ଆସିଲା। କିନ୍ତୁ ସେଠାକାର ପୋଲିସ ଅଫିସର ଜଣକ କମ୍ପ୍ଲେନ ଲେଖିବା ପାଇଁ ସେହି କୃଷକକୁ ଲାଞ୍ଚ ମାଗିଥିଲେ। ବହୁତ କଷ୍ଟରେ ସେହି କୃଷକ ଜଣକ 35 ଟଙ୍କା ଯୋଗାଡ଼ କରି ସେହି ପୋଲିସ ଅଫିସରଙ୍କୁ ଦେଲା, ଯାହା ପରେ କି ସେହି ପୋଲିସ ଅଫିସର ଜଣକ କମ୍ପ୍ଲେନ ଲେଖିଥିଲେ। ଏବଂ ସେଥିରେ କୃଷକର ସିଗ୍ନେଚର ନେବା ପାଇଁ ଯେତେବେଳେ ସେ କାଗଜ କୃଷକର ହାତକୁ ଦେଇଥିଲେ, କିନ୍ତୁ ସେହି କୃଷକର ସିଗ୍ନେଚର ଦେଖିବା ପରେ ସେହି ପୋଲିସ ବାଲାର ପାଦ ତଳୁ ମାଟି ଖସି ଯାଇଥିଲା ଏବଂ ପୁରା ପୋଲିସ ଷ୍ଟେସନରେ କୋଳାହଳ ମଚିଗଲା। କାରଣ ସେହି କାଗଜରେ ଆଉ କାହାର ନୁହେଁ, ସେହି ସମୟର ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କର ସିଗ୍ନେଚର ଥିଲା। ଏବଂ ସେହି କୃଷକ ଆଉ କେହି ନୁହନ୍ତି, ସେ ନିଜେ ଆମ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଏବଂ ସେହିଦିନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ସେହି ଲାଞ୍ଚଧାରୀ ପୋଲିସ ବାଲା ସହିତ ପୁରା ପୋଲିସ ଷ୍ଟେସନକୁ ହିଁ ସସ୍ପେଣ୍ଡ କରିଦେଇଥିଲେ। ଏମିତି ଇନଫର୍ମେସନ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ।